ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଗଳ୍ପଶାଳାର ଆଉ ଏକ ନୂଆ ଅଧ୍ୟାୟରେ। ବହୁ ତପସ୍ୟା କିମ୍ବା ପରିଶ୍ରମ କଲେ ଭଗବାନ ଖୁସି ହୋଇ ବରଦାନ ଦିଅନ୍ତି, କିନ୍ତୁ ଯଦି ତପସ୍ୱୀ ଯେଉଁ ବର ମାଗେ ତାହା ବୃଥା ହୋଇଯାଏ ତେବେ କ'ଣ ହୁଏ? ଚାଲନ୍ତୁ ଜାଣିବା ଆଜିର କାହାଣୀ ବୃଥା ବରରେ। ଜଙ୍ଗଲ ନିକଟରେ ଗ୍ରାମଟିଏ ଥାଏ। ସେଥିରେ ଜଣେ କାଠୁରିଆ ଓ ତାର ସ୍ତ୍ରୀ ଥାନ୍ତି। ଗରିବ ହେଲେ ମଧ୍ୟ ସେ ବଡ଼ କଷ୍ଟରେ ପଇସା ରୋଜଗାର କଲେ ମଧ୍ୟ ବହୁତ ଶାନ୍ତିରେ ସେମାନେ ଜୀବନଯାପନ କରୁଥାନ୍ତି। ତାଙ୍କ କୁଟୀର ନିକଟରେ କୌଣସି ଧନୀ ବ୍ୟକ୍ତି ଘର ତିଆରି କଲେ। ସେମାନଙ୍କୁ ଅଧିକ ସୁଖୀ ଦେଖି କାଠୁରିଆ ଓ ତାର ପତ୍ନୀର ମନରେ ଭାରି ଈର୍ଷା ଜାତ ହେଲା। ଦିନେ ଘରେ ବସି ପତି ପତ୍ନୀ ଗଳ୍ପ କରୁଥିଲେ। ପତ୍ନୀ କହିଲା, କେତେ ଲୋକ ଜନ୍ମରୁ ଧନୀ, କିନ୍ତୁ ଆମ ଭାଗ୍ୟରେ ଏହା ବୋଧେ ଲେଖା ହୋଇନାହିଁ। କେହି ମଧ୍ୟ ରୋଜଗାର କରି ଧନୀ ହେଉଛି। ଆମର ଯଦି ଅଧିକ ଧନ ଥାନ୍ତା, ଆମେ ମଧ୍ୟ ବେଶ୍ ଆରାମରେ ରହୁଥାନ୍ତେ। କାଠୁରିଆ କହିଲା, ମୁଁ ଭାବୁଛି ଏହି ଧନୀ ଆଦୌ ସୁଖୀ ନୁହେଁ, କିନ୍ତୁ ମୋ ପାଖରେ ଧନ ନଥିଲେ ମୁଁ ଏହାଙ୍କ ଅପେକ୍ଷା ଅଧିକ ସୁଖୀ ହୋଇ ରହିଥାନ୍ତି। ସ୍ତ୍ରୀ କହିଲା, ମୁଁ ଶୁଣିଛି ଯେ ପୂର୍ବ କାଳରେ ଦେବୀମାନେ ଓ ଦେବତାମାନେ ପ୍ରତ୍ୟକ୍ଷ ହୋଇ ବର ଦେଉଥିଲେ। ଯଦି କୌଣସି ଦେବୀ ବା ଦେବତା ଦେଖାଦେଇ ଆମକୁ କିଛି ବର ଦିଅନ୍ତି, ତେବେ କେତେ ଆନନ୍ଦ ହୁଅନ୍ତା। ତାର କଥା ଶେଷ ନ ହେଉଣୁ ଜଣେ ଦେବୀ ଦେଖାଦେଇ କହିଲେ, ମୁଁ ଜଣେ ଦେବୀ। ତୁମେମାନେ ବର ଲାଭ କରିବାକୁ ବହୁତ ଉତ୍ସୁକ। ମୁଁ ତୁମ ଦୁହିଁଙ୍କୁ 3ଟି ବର ଦେଉଛି। ଆଉ ଅଧିକ ବର ନ ମାଗି ସେଇଥିରେ ତୁମେମାନେ ସନ୍ତୁଷ୍ଟ ରୁହ। ଏପରି ଏକ ଆକସ୍ମିକ ଘଟଣା ଦେଖି ସେ ଦୁହେଁ ଖୁବ୍ ଆଶ୍ଚର୍ଯ୍ୟ ହେଲେ। ସେମାନେ ଶୀଘ୍ର ସ୍ଥିର କରିପାରୁନାହାନ୍ତି କି କେଉଁ ବର ମାଗିବେ। ସ୍ତ୍ରୀ କହିଲା, ମୋତେ ପଚାରିଲେ କହିବି ଯେ ଯେଉଁ ବର ଦ୍ୱାରା ଧନୀ ହୋଇ ସୁଖରେ କାଳ କଟାଇବା, ତାହା ହିଁ ମୋର କାମ୍ୟ। କାଠୁରିଆ କହିଲା, ତୁମର ସେପରି କଥା ରଖିଦିଅ। ଧନ ଯୋଗୁଁ କ'ଣ ରୋଗ ଦୂର ହୋଇଯିବ? ଚୋର ଆମ ଘରେ ପଶି ସବୁ ଚୋରେଇ ନେବେ ନାହିଁ? ତେଣୁ ଏପରି ବର ମାଗିବା ଯଦ୍ୱାରା ଆମେ ସୁସ୍ଥ ରହିବା ଓ ଦୀର୍ଘଦିନ ବଞ୍ଚିବା। ସ୍ତ୍ରୀ କହିଲା, ଦୀର୍ଘାୟୁ ହେବାର ଲାଭ କ'ଣ? କ'ଣ ଆମ ଦାରିଦ୍ର୍ୟର କଷ୍ଟକୁ ବହୁତ ଦିନ ସହିବାକୁ? ଏକଥା ଶୁଣି କାଠୁରିଆ କହିଲା, ତୁମେ ଠିକ୍ କହୁଛ। ଯାହା ସ୍ଥିର କରିବା ଚିନ୍ତା କରି ବିଚାର କରି ହିଁ କରିବା। ସ୍ତ୍ରୀ ରୋଷେଇ ଘରକୁ ଯାଇ ଚୁଲି ଲଗାଇଲା ଓ କହିଲା, ଆଜି ମାଛ ଥିଲେ କେତେ ଭଲ ହୋଇଥାନ୍ତା। ଏତିକି କହୁ କହୁ ଉପରୁ ହଠାତ୍ ବହୁତ ମାଛ ସବୁ ପଡ଼ିଲା। ଏଣେ କାଠୁରିଆ ଜାଣିଗଲା 3ଟି ବରରୁ ଗୋଟିଏ ହେଇଗଲା। ତେଣୁ ସେ ରାଗିଯାଇ ନିଜ ସ୍ତ୍ରୀକୁ କହିଲା, ଆରେ ବୋକି, ତୁମେ ଏପରି କ'ଣ କଲ? ତୁମେ ତ ଗୋଟିଏ ବର ନଷ୍ଟ କରିଦେଲ। ମାଛ କାହିଁକି ମାଗିଲ? ବେକରେ ପକାଇବାକୁ ମାଛର ହାରଟିଏ ମାଗିଲ ନାହିଁ? ମୂର୍ଖ କେଉଁଠିକାର। ଏତିକି କହୁ କହୁ ସେ ମାଛ ଗୁଡ଼ିକ ହାର ହୋଇ ସ୍ତ୍ରୀର ବେକରେ ଆସି ପଡ଼ିଲେ। ତୁମେ ମଧ୍ୟ ଆହୁରି ଗୋଟିଏ ବରକୁ ନିରର୍ଥକ କରିଦେଲ। ଆମେ ଦୁହେଁ 2ଟି ବର ନଷ୍ଟ କରିଲେ। ଏହା କହୁ କହୁ ସ୍ତ୍ରୀ ନିଜ ବେକରୁ ସେ ମାଛ ହାର କାଢ଼ିଲା, କିନ୍ତୁ ତାହା ଚମରେ ଅଠା ଭଳି ଲାଗିଯାଇଥିଲା, ଆଉ ବାହାରୁ ନଥିଲା। ତେଣୁ ସେ କାନ୍ଦି କାନ୍ଦି କହିଲା, ଛି ଛି, ଇଏ କ'ଣ ହେଲା? ଆମର ସବୁ ନଷ୍ଟ ହେଲା। ଏହି ମାଛ ଗୁଡ଼ିକୁ ଆମେ ତରକାରୀ କରି ମଧ୍ୟ ଖାଇପାରିଲୁ ନାହିଁ। ଏହି ହାର ନ ବାହାରିଲେ ମୁଁ ଲଜ୍ଜାରେ ଆତ୍ମହତ୍ୟା କରିଦେବି। ଏତେ ବଡ଼ ଅପମାନ ମୁଁ କେବେ ବି ହେଲେ ସହି ପାରିବିନି। ଏବେ ଆଉ ସେ କାଠୁରିଆ କ'ଣ ବା କରେ? ଏବେ ମାତ୍ର ଗୋଟିଏ ବର ବାକି ଥିଲା। ମାଛ ହାର ବାହାର କରିବା ପାଇଁ ବର ମାଗିବା ଛଡ଼ା ଅନ୍ୟ ଉପାୟ କିଛି ନଥିଲା। ବରଟି ମାଗିଲା, ମାଛ ହାରଟି ବାହାରି ଆସିଲା। ସେଦିନ ସେ 2 ଜଣଙ୍କର ମୂର୍ଖତା ଯୋଗୁଁ 3ଟି ବର ନଷ୍ଟ ହେଲା। ତ ଦର୍ଶକ ବନ୍ଧୁ, ଏହା ଥିଲା ବୃଥା ବରର କାହାଣୀ। ଏଇଭଳି ଅନେକ ଗପ ଆମେ ଆପଣଙ୍କ ପାଖକୁ ନେଇ ଆସିବୁ। ତ ଆମ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।